ପଡ଼ିଲା ନିର୍ବନ୍ଧ, ପଡ଼ିବ ହାତ ଗଣ୍ଠି, ହାତକୁ ଦିହାତ ହେବେ ଅନନ୍ତ ଅମ୍ବାନୀ। ପିଲାଦିନର ବନ୍ଧୁ ରାଧିକାଙ୍କ ସହ ନିର୍ବନ୍ଧ ସମ୍ପନ୍ନ। ସରିଲା ନିର୍ବନ୍ଧ, ପଡ଼ିବ ହାତ ଗଣ୍ଠି, ହାତକୁ ଦିହାତ ହେବେ ନୀତା ଏବଂ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଆନନ୍ଦ। ରାଜସ୍ଥାନର ଶ୍ରୀନାଥଜୀ ମନ୍ଦିରରେ ରାଧିକା ମର୍ଚାଣ୍ଟଙ୍କ ସହ ଅନନ୍ତ ଅମ୍ବାନୀଙ୍କ ନିର୍ବନ୍ଧ ସମ୍ପନ୍ନ ହୋଇଛି। ରାଧିକା ହେଉଛନ୍ତି ଅନନ୍ତଙ୍କ ବାଲ୍ୟ ବନ୍ଧୁ ତଥା ଉଦ୍ୟୋଗପତି ବୀରେନ ମର୍ଚାଣ୍ଟ ଏବଂ ଶୈଳାଙ୍କର ଝିଅ। ଅନନ୍ତ ଏବଂ ରାଧିକା ପରସ୍ପରକୁ ପିଲାଦିନୁ ଜାଣିଛନ୍ତି। 2018ରେ ଉଭୟଙ୍କର ଏକ ଫଟୋ ଭାଇରାଲ ହୋଇଥିଲା, ସେବେଠୁ ଦୁହିଁଙ୍କ ସମ୍ପର୍କ ଲୋକଲୋଚନକୁ ଆସିଥିଲା। ଏହି ନିର୍ବନ୍ଧ ସମାରୋହରେ ଉଭୟ ପରିବାରର ସମସ୍ତ ସଦସ୍ୟ ଏବଂ ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ରାଧିକାଙ୍କ ବାପା ବୀରେନ ମର୍ଚାଣ୍ଟ ଏଡିଏଫ୍ ଫୁଡ୍ସ ଲିମିଟେଡ୍ର ନନ୍ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଥିବା ସହିତ ଏନ୍କୋର୍ ହେଲ୍ଥ କେୟାର ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର ସିଇଓ ଏବଂ ଭାଇସ୍ ଚେୟାରମ୍ୟାନ୍। ମା ଶୈଳା ମଧ୍ୟ ଜଣେ ବିଜନେସ୍ ଓମ୍ୟାନ୍ ଏବଂ ସେ ଏନ୍କୋର୍ ପ୍ରାଇଭେଟ୍ ଲିମିଟେଡ୍ରେ ଡିରେକ୍ଟର ଅଛନ୍ତି। ମୁକେଶ ଅମ୍ବାନୀଙ୍କ ସାନ ବୋହୂ ରାଧିକା ନ୍ୟୁୟର୍କ ୟୁନିଭର୍ସିଟିରୁ ନିଜର ଗ୍ରାଜୁଏସନ୍ ଶେଷ କରିଛନ୍ତି, ଏବେ ଭାଇସ୍ ଚେୟାରମ୍ୟାନ୍ ଭାବେ ରିଏଲ୍ ଇଷ୍ଟେଟ୍ ଫାର୍ମ ଇସ୍ପ୍ରଭାରେ ଯୋଗ ଦେଇଛନ୍ତି। ସେହିପରି ଅନନ୍ତ ଆମେରିକାର ବ୍ରାଉନ୍ ୟୁନିଭର୍ସିଟିରୁ ଶିକ୍ଷା ଶେଷ କରି ବର୍ତ୍ତମାନ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଜିଓ ପ୍ଲାଟଫର୍ମ ଏବଂ ରିଲାଏନ୍ସ ରିଟେଲ୍ ଭେଞ୍ଚର୍ସର ବୋର୍ଡ ମେମ୍ବର ଭାବେ କାର୍ଯ୍ୟ କରୁଛନ୍ତି। ଅମ୍ବାନୀ ଏବଂ ମର୍ଚାଣ୍ଟ ପରିବାର ମଧ୍ୟରେ ଦୀର୍ଘ ଦିନ ହେବ ବେଶ୍ ଭଲ ସମ୍ପର୍କ ରହିଆସିଛି, ଏବେ ଏହି ସମ୍ପର୍କ ବନ୍ଧୁତାରେ ପରିଣତ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।